ତୋର କୁନି ବେଳ। କୁନି କୁନି କୋଳି କୁନି ଜାମୁ କୋଳି, କୁନି ପାଟି ତୋର ସୁନ୍ଦର। ଖନି ଖନି କଥା ଠୁକୁ ଠୁକୁ ଚାଲି, ପାଦେ ବାଜୁଥାଇ ଘୁଙ୍ଗୁର। ଗୁଲୁ ଗୁଲୁ କଥା ଦରୁଟି ଭାଷା ତୋ, ସବୁ କଥା ବୁଝି ହୁଏ ନା। ବୁଝିଥାଏ ତୋର ସେ ଦରୁଟି ଭାଷା, ମା ଛଡ଼ା କେହି ବୁଝେନା। ଛୋଟ ଛୋଟ କେଶ ଦିଶଇ ସୁନ୍ଦର, ନାଲି ରିବନଟି ବାନ୍ଧିଲେ। ଛୋଟ ତୋର ମୁହଁ ସୁନ୍ଦର ଦିଶଇ, କଳା ଟିପାଟିଏ ନାଇଲେ। କୋଳରେ ବସିବୁ ସାଙ୍ଗରେ ଖାଇବୁ, ପାଖରେ ମୋର ଶୋଇବୁ। ପୁରୁଥିବ ଘର ଦିଶିବ ସୁନ୍ଦର, ଅଗଣାରେ ଯେବେ ଚାଲିବୁ। ପଢ଼ୁଥିବୁ ପାଠ ଧରିକି ସିଲଟ, ମିଶାଣ ଫେଡ଼ାଣ ହରଣ। ଏବେ ପଢ଼ୁଅଛୁ ମୋବାଇଲ ଧରି, ତୋର ସାଙ୍ଗସାଥୀ ଗହଣ। ମନେ ପଡ଼ିଗଲା ପିଲାବେଳ କଥା, ଦିଧାଡ଼ି ତୋ ପାଇଁ ଲେଖିଲି। ମନେ ରଖିଥିବୁ ସବୁ କଥା ତୁହି, ଏ କଥା ମନରେ ଭାବିଲି।